ଏହି କାହାଣୀଟି ମୁଁ ଯେତେବେଳେ ସୁରଟରେ କାମ କରୁଥିଲି ସେତେବେଳେ ମୋ ସହିତ ଘଟିଥିଲା। ମୁଁ ପ୍ରଥମ ଥର ପାଇଁ ସୁରଟକୁ କାମ କରିବା ପାଇଁ ଯାଇଥାଏ। ତା ଆଗରୁ ମୁଁ ଅନ୍ୟ କୌଣସି ଜାଗାରେ କାମ କରିନଥିଲି। ମୁଁ ସୁରଟରେ 5 ଦିନ ହୋଇଥିବ କାମ କରିଥିବି, ମୋତେ ଦିନେ ଆମ ଘର କଥା ମନେ ପଡ଼ିଲା। କାରଣ ମୁଁ ପ୍ରଥମ ଥର ପାଇଁ ଘର ଛାଡ଼ି ଏତେ ଦୂର ସୁରଟକୁ କାମ କରିବା ପାଇଁ ଆସିଥାଏ, ସେଥିପାଇଁ ମୋତେ ସେଦିନ ଟିକିଏ ଭଲ ଲାଗୁନଥାଏ। ସାଧାରଣତଃ ମୋତେ ଯଦି କେଉଁ ଦିନ ଭଲ ନ ଲାଗେ ତେବେ ମୁଁ କୌଣସି ପାର୍କ ଏବଂ ସୁନସାନ ଜାଗାକୁ ବୁଲିଯିବା ପାଇଁ ଇଚ୍ଛା ହୁଏ। ସେଦିନ ମଧ୍ୟ ମୋତେ ଟିକିଏ ଭଲ ଲାଗୁନଥିବାରୁ ମୁଁ ଆଉ ମୋ ସାଙ୍ଗ ଟିଙ୍କୁ ଆମେ ରହୁଥିବା ରୁମ୍ ଠାରୁ 2 କିଲୋମିଟର ଦୂର ଏକ ପାର୍କକୁ ବୁଲିବା ପାଇଁ ଗଲୁ। ସେତେବେଳକୁ ରାତି 7ଟା ସମୟ ହୋଇଥାଏ। ରାତି ସମୟ ହୋଇଥିବାରୁ ପାର୍କରେ ବେଶୀ ଲୋକ ବସିନଥାନ୍ତି। ମୁଁ ଆଉ ମୋ ସାଙ୍ଗ ଟିଙ୍କୁ ପାର୍କର ଏକ ସୁନସାନ ଜାଗା ଦେଖିକି କିଛି ସମୟ ବସିଥାଉ। ଆମେ ହଠାତ୍ ଦେଖିଲୁ ଆମ ଆଗରେ ଏକୁଟିଆ ବସିଥିବା ଜଣେ ଝିଅ ମୁହଁକୁ ତଳକୁ ଗାଡ଼ି କାନ୍ଦୁଛି। ସେହି ଝିଅକୁ ଦେଖି ଆମେ ପ୍ରଥମେ ଟିକିଏ ଡରିଗଲୁ, କାରଣ ପାର୍କରେ ମୁଁ ଆଉ ମୋ ସାଙ୍ଗ ଛଡ଼ା ଅନ୍ୟ କୌଣସି ଲୋକ ବସିନଥାନ୍ତି। ପାର୍କଟି ଯେମିତି ସୁନସାନ ଲାଗୁଥାଏ। ସେହି ଝିଅର କାନ୍ଦ ଦେଖି ମୁଁ ଆଉ ମୋ ସାଙ୍ଗ ଟିଙ୍କୁ ସେହି ଝିଅ ପାଖକୁ ଗଲୁ। ମୋ ସାଙ୍ଗ ଟିଙ୍କୁ ସେହି ଝିଅକୁ ପଚାରିଲା, ଏ ଭଉଣୀ କ'ଣ ପାଇଁ କାନ୍ଦୁଛୁ? ସେହି ଝିଅ ଆମ କଥାର କୌଣସି ଉତ୍ତର ନ ଦେଇ ହସିବାରେ ଲାଗିଲା। ତାପରେ ସେହି ଝିଅ ପୁଣି କାନ୍ଦିବାରେ ଲାଗିଲା। ମୁଁ ମନେ ମନେ ଭାବୁଥାଏ ସେହି ଝିଅ ବୋଧେ କୌଣସି ପାଗଳ ହୋଇଥିବ, ଯାହାଫଳରେ ସେହି ଝିଅ ଏମିତି ଅଜବ ପ୍ରକାରର ବ୍ୟବହାର କରୁଛି। ସେହି ଝିଅ ହଠାତ୍ ତା ମୁହଁକୁ ଉପରକୁ କରେ। ତାପରେ ଆମେ ଯାହା ଦେଖିଲୁ ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ଭୁଲି ହେଉନାହିଁ। ସେହି ଝିଅର ମୁହଁ ଜଳି ଯାଇଛି, ତା ଆଖି ଯେମିତି ଲାଇଟ୍ ପରି ଚମକୁଛି। ତାହା ଦେଖିବା ପରେ ଆମେ ପାର୍କ ବାହାରକୁ ଦୌଡ଼ିବାରେ ଲାଗିଲୁ। ପାର୍କ ଗେଟ୍ରେ ଆମେ ଛିଡ଼ା ହୋଇଥାଉ, ପଛଆଡ଼େ ଅନେଇକି ଦେଖୁ ସେହି ଝିଅ ଆମ ଆଡ଼େ ଚାଲି ଚାଲି ଆସୁଛି। ତାହା ଦେଖିବା ପରେ ମୁଁ ଆଉ ମୋ ସାଙ୍ଗ ଟିଙ୍କୁ ଭୟରେ ଥରି ଉଠୁଥାଉ। ହଠାତ୍ ଦେଖିଲୁ ସେହି ଝିଅ ସେଠାରୁ କୁଆଡ଼େ ଉଭାନ ହୋଇଗଲା। ସେଦିନଠାରୁ ମୁଁ ରାତି ହେଲେ କୌଣସି ପାର୍କ ଏବଂ ସୁନସାନ ଜାଗାକୁ ବୁଲିବା ପାଇଁ ଯାଏ ନାହିଁ। ଆପଣମାନେ ଯଦି ଆମର ଏମିତି ନୂଆ ନୂଆ ଭୂତ କାହାଣୀ ଦେଖିବା ପାଇଁ ଚାହୁଁଛନ୍ତି ତେବେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଏହି ଭିଡ଼ିଓକୁ ଆପଣମାନେ ଆପଣଙ୍କ ସାଙ୍ଗ ଫେସବୁକ୍ ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ।